ମୁଁ ଦେବେନ୍ଦ୍ର କୁମାର ଜେନା, ଔଷଧ ବ୍ୟବସାୟୀ, କେନ୍ଦୁଝର ଜିଲ୍ଲା, ଆନନ୍ଦପୁର ଜୋନ୍, ଛେନାପତି। ମୁଁ ବିଲଙ୍ଗ କରୁଛି ନନ୍ଦୀପଦା ଥାନାରୁ। ଆଜି ଅଖିଳ ଭାରତ, ଭାରତବର୍ଷର ସମଗ୍ର ଔଷଧ ବ୍ୟବସାୟ ତଥା ରାଜ୍ୟ ତଥା ଜିଲ୍ଲା ତଥା ପ୍ରତ୍ୟେକ ଜୋନ୍ର ସବୁ ଔଷଧ ଦୋକାନ ଗୁଡ଼ିକ ବନ୍ଦ ଅଛି। ବନ୍ଦ ହେବାର ମୁଖ୍ୟ କାରଣ, ଆମେ ବିଗତ ଦିନମାନଙ୍କର ଦୋକାନୀ ଆମ ପାଖରୁ ରୋଗୀମାନେ ଯେତିକି ସେବା ପାଉଥିଲେ, ଅତ୍ୟଧିକ ପାଉଛନ୍ତି। କିନ୍ତୁ ଅନଲାଇନ୍ ମାଧ୍ୟମରେ ଯେଉଁ ମେଡ଼ିସିନ ଯୋଗାଇ ଦିଆଯାଉଛି, ତାକୁ ଭେରିଫିକେସନ୍ କରୁଛି କିଏ? ତାର ଯାଞ୍ଚ କରୁଛି କିଏ? ଲୋକମାନେ ନିମ୍ନମାନର ଔଷଧ ଖାଇକି ବିଭିନ୍ନ ପ୍ରକାର ରୋଗାଗ୍ରସ୍ତ ହେଉଛନ୍ତି। କିନ୍ତୁ ଆମେ ଯେଉଁ ଡ୍ରଗ୍ସ ଲାଇସେନ୍ସ ସରକାରଙ୍କ ପାଖରୁ ନେଇଛୁ, ତାକୁ ଯାଞ୍ଚ କରିବା ପାଇଁ ଡ୍ରଗ୍ ଇନ୍ସପେକ୍ଟର ଅଛନ୍ତି। ଆମ ଜିଲ୍ଲାରେ ଦୁଇ ଦୁଇ ଜଣ ଡ୍ରଗ୍ସ ଇନ୍ସପେକ୍ଟର ଅଛନ୍ତି। ଆମକୁ ପ୍ରତ୍ୟେକ ବର୍ଷରେ ଚାରିଥର, ପାଞ୍ଚ ଥର ଯାଞ୍ଚ କରାଯାଉଛି। ଆମ ଔଷଧ ନିମ୍ନମାନର ତଦାରଖ କରାଯାଉଛି। ଅନଲାଇନ୍ର ଔଷଧଟାକୁ କିଏ ତଦାରଖ କରୁଛି? ସେଥିପାଇଁ ସରକାର ପ୍ରଶ୍ନବାଚୀ। ଆଜି ସେଇ ଅନଲାଇନ୍ ଔଷଧକୁ ଆମେ ସବୁ ସ୍ତରର ବନ୍ଦ କରାଯିବା ପାଇଁ ଆମେ ଏଇ ଦୃଢ଼ ସଂକଳ୍ପ କରିଛୁ। ଆମେ ଦାବି କରିଛୁ, ଆମ ଅନଲାଇନ୍ ମେଡ଼ିସିନ ଭାରତବର୍ଷର ସମସ୍ତଙ୍କୁ ବନ୍ଦ କରାଯାଉ। ଆମେ ଗୋଟେ ଲୋକଟେ ଆକ୍ସିଡେଣ୍ଟ ହେଇଗଲେ ଆମେ ହିଁ ଟିଟି ଦେଉଛୁ। ଆମେ ଜରୁରୀକାଳୀନ ପରିସ୍ଥିତିରେ ଲୋକଙ୍କୁ ସେବା ଦେଉଛୁ। ଅନଲାଇନ୍ ବାଲା ଏଠି ସର୍ଭିସ୍ ଦେଉନାହାନ୍ତି କି ଅନଲାଇନ୍ ଲୋକ ଦେଉନାହାନ୍ତି। ଗୋଟେ ଗୋଟେ ପେସେଣ୍ଟ ଆସିକି ଚାରିଟା ବଟିକା ମାଗୁଛି, ଆମେ କାଟିକି ଦେଇପାରୁଛୁ। ଅନଲାଇନ୍ର ବଟିକାଟା ମାନେ ଗୋଟେ ଷ୍ଟ୍ରିପ୍ ନହେଲେ ହେବନି। ଅନଲାଇନ୍ର ମେଡ଼ିସିନଟା ପ୍ୟାକିଂ ଆସିଲା ବେଳେ ତା ଭିତରେ ପ୍ୟାକେଜ୍ ବାହାରୁଛି, କ'ଣ ବାହାରୁଛି, ଜନସାଧାରଣ ସେଥିରେ ସନ୍ତୁଷ୍ଟ ହେଇପାରୁନାହାନ୍ତି। ସର୍ବଗ୍ର କରୁଛୁ, ଅନଲାଇନ୍ ମେଡ଼ିସିନଟାକୁ ଭାରତ ବର୍ଷରେ ବନ୍ଦ କରାଯାଉ। ଅନଲାଇନ୍ ମେଡ଼ିସିନ କୌଣସି ରୋଗୀଙ୍କୁ ଡାଇରେକ୍ଟ ଦିଆ ନଯାଉ। ତେଣୁକରି ସରକାର ତାକୁ ଦୃଢ଼ ଜାଗାରେ ଯଦି ଆମ ବିଚାର ନ କରାଯାଏ, ଏଇ ଏଇ ଷ୍ଟ୍ରାଇକ୍ଟା ଦୃଢ଼ତର ହେବ। ଏଇଟା ଭାରତ ସ୍ତର ହେଇଛି, କାଲି ସମଗ୍ର ବିଶ୍ୱ ସାରା ବି ଏଇଟା ହେଇପାରେ। ତେଣୁକରି ଆମ ସଂଘ ଯାହା ନିଷ୍ପତ୍ତି ନେବ, ଆମେ ସେଥିରେ ମାନିକି ଚାଲୁ। ଏଇଟା ଓଡ଼ିଶାରେ ଆଜି ସବୁଆଡ଼େ ଧର୍ମଘଟ ଜୋରରେ ଚାଲିଛି। ବିଶେଷ କରିକି ଆମ ଆନନ୍ଦପୁରରେ କୋଣ ଅନୁକୋଣରେ କୌଣସି ଦୋକାନ ଖୋଲା ନାହିଁ, ସବୁ ଦୋକାନ ବନ୍ଦ ଅଛି 24 ଘଣ୍ଟା ପାଇଁ। ମୁଁ ସୁଦାମ ଚରଣ ଜେନା, ନନ୍ଦୀପଦା ଥାନା ଅଞ୍ଚଳରୁ ମୁଁ ପ୍ରତିନିଧିତ୍ୱ କରୁଛି ହାଟଡ଼ି ବ୍ଲକରେ। ଆମର ଆନନ୍ଦପୁର ଜୋନ୍, କେଉଁଝର ଜିଲ୍ଲା। ଆଜି ଆମେ ସମଗ୍ର ଆମ ବ୍ଲକରେ 160 ଦୋକାନକୁ ବନ୍ଦ ହୋଇଛି। ଆମ ସଂଘ ଏକତା ଅଛି, ଆନନ୍ଦପୁର ଜୋନ୍ ଏକତା ଅଛି। ତା'ର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଭାରତ ବର୍ଷରେ ଯେଉଁ ଅନଲାଇନ୍ ଔଷଧ ବ୍ୟବସ୍ଥା କରାଯାଇଛି 2020 ମସିହାରୁ, ତାକୁ ଆମେ ବିରୋଧ କରିଆସୁଛୁ। ତାହା ନକଲି ଔଷଧ ବାହାରୁଛି, ଯାଞ୍ଚ କରିବାକୁ କେହି ନାହାନ୍ତି ଏବଂ ଆମେ ଯେଉଁ ସେବା ଦୀର୍ଘ ବର୍ଷ ହେଲା ଦେଇ ଆସୁଛୁ ସାଧାରଣ ରୋଗୀମାନଙ୍କୁ, ଆମ ପାଇଁ ସରକାର ଏ ନିହାତି ବିଚାର କରିବା ଉଚିତ ଅନଲାଇନ୍କୁ ବନ୍ଦ କରିବା ପାଇଁ। ଆମେ ନିବେଦନ କରୁଛୁ, ଟ୍ରେଡର୍ସ ଦୋକାନମାନଙ୍କୁ ମଧ୍ୟ ଯେଉଁମାନେ ସରକାର ଲାଇସେନ୍ସ ଦେଉଛନ୍ତି, ତାକୁ ମଧ୍ୟ ବନ୍ଦ କରନ୍ତୁ ଏବଂ ଆମର ସ୍ଥାନୀୟ ଗ୍ରାମାଞ୍ଚଳରେ ଯେଉଁ ଦୋକାନ ଆମେ କରିକି ଆମ ପରିବାର ପ୍ରତିପୋଷଣ କରୁଛୁ, ବହୁତ ବାଧା ଇଏ ସୃଷ୍ଟି କରୁଛୁ ଆମ ପାଇଁ। ଆମେ ନିବେଦନ କରୁଛୁ ଆପଣମାନଙ୍କ ମାଧ୍ୟମରେ, ଆମର ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଭାବରେ ଆମର ଦୁଃଖକୁ, ଆମର ଥିବା ଅସୁବିଧାକୁ ଦୂର କରନ୍ତୁ ଏବଂ ଯଦି ସେ ନ କରନ୍ତି, ଆମେ ଆମ ସଂଘ ମାଧ୍ୟମରେ ଆମେ ଡାକରା ଦେଉଛୁ, ନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଲୋକଙ୍କ ସେବାକୁ ଆମେ ବନ୍ଦ କରିଦେବୁ। ଏବଂ ଆଜି ଆମେ ଯେଉଁ ଷ୍ଟ୍ରାଇକ୍ଟି କରିଛୁ, ଆମେ ଦୁଃଖ ପ୍ରକାଶ କରୁଛୁ ଲୋକମାନଙ୍କ ପାଇଁ ଯେ ଲୋକମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ତେଣୁକରି ଆମେ ନିବେଦନ କରୁଛୁ ଓ ସେଥିପାଇଁ ଦୁଃଖ ପ୍ରକାଶ କରୁଛୁ।